हे କରମଲା ଚାନ୍ଦ, ତୁମକୁ ବହୁତ ବହୁତ ଧନ୍ୟବାଦ। ଆଜି ରଥଯାତ୍ରା ମଧ୍ୟ ଏବଂ ଆଉ ଏତିକି ସମୟରେ ଆପଣ ମୋର ଡାକ ଶୁଣିପାରିଲେ। ଆଉ ମୁଁ ଯେଉଁ ଜିନିଷ ଚାହୁଁଥିଲି ତାକୁ ଆପଣ ଆଜି ମୋତେ ପ୍ରଦାନ କଲେ। ତ ମୁଁ କେତେ ଖୋଜି ଖୋଜି ତାକୁ ପାଉନଥିଲି, କିନ୍ତୁ ଆଜି ପାଇଲି। ସେଇଟା ପୁଣି 2 ମିନିଟ୍ ପାଇଁ। ତ ଆପଣଙ୍କୁ ମୁଁ ଅନୁରୋଧ କରୁଛି, ସେଇ 2 ମିନିଟ୍ ପାଇଁ ଆପଣ ମୋତେ ନ ଦିଅନ୍ତୁ ମହାପ୍ରଭୁ, ସବୁଦିନ ପାଇଁ ଦେଇଦିଅନ୍ତୁ ନା। କରମଲା ଚାନ୍ଦ, କ'ଣ ଆପଣ ଚାହୁଁଛନ୍ତି ମୁଁ ଆପଣଙ୍କୁ ଭକ୍ତି କରୁନି? ନା ମୋର କିଛି ଊଣା ହେଲା ଯେ ଆପଣ ପୁଣି ନେଇଗଲେ? ଏଇ ରଥଯାତ୍ରା ଦିନରେ ପୁଣି ଆପଣ ପ୍ରଦାନ କଲେ। ଏତେ ଦିନରୁ ମୋର ଡାକ ଶୁଣୁନଥିଲି, ଆଜି ଶୁଣିଲେ। ଉଃ, ମୋର ଅଭିନ୍ନ ସୁନ୍ଦର, ଦୟାକରି ଟିକେ ଶୁଣନ୍ତୁ ନା ମୋ ଡାକ।